ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଣିତ ନରନାରୀ ମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ, ଅମୃତ କେଉଁଠାରେ ଅଛି? ନା ଅବଧି ବିଧୁ ବଧୁ ମୁଖେ ଫଣିରାଞ୍ଚ କଣ୍ଠେ ସ୍ୱର୍ଗେ ସ୍ଥିତା ବସତି ବୈ ଭଗବତ ଜନାନ। ଆଜ୍ଞା, ଅବଧି ଅବଧି ମାନେ ସମୁଦ୍ର। ଦେବ ଅସୁର ଭିତରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ଗର୍ଭରୁ ଆଜ୍ଞା ଅମୃତ ବାହାରିଥିଲା। ଅଭି ବିଧୁ, ବିଧୁ ମାନେ ଆଜ୍ଞା ଚନ୍ଦ୍ର। ଚନ୍ଦ୍ରଙ୍କ ପାଖରେ ଅମୃତ ମଧ୍ୟ ଅଛି, କାହିଁକି ନା ସେ ରାତିରେ ଶୀତଳ କିରଣ ପ୍ରଦାନ କରୁଛି। ବଧୁ ମୁଖେ, ନୂଆ ବୋହୁ ମୁଖରେ ଅମୃତ ଅଛି। ନୂଆ ବୋହୁ ପ୍ରଥମେ ବା ହୋଇକି ଆସିଥିବ, ସିଏ ଯେଉଁ କଥା କହିବ ସେଟା ପରିବାର ଲୋକଙ୍କୁ ଅମୃତ ଭଳିଆ ଲାଗେ। ଫଣିରାଞ୍ଚ କଣ୍ଠେ ଆଜ୍ଞା, ସାପ ପାଖରେ ଅମୃତ ଅଛି। ସାପ ପାଖରେ ବିଷ ଅଛି, ସାପ ପାଖରେ ଅମୃତ ଅଛି, କାହିଁକି ନା ସାପ ଦଂଶନ କଲା ପରେ ସିଏ ପୁଣି ମୁଖ ଲଗେଇ ସିଏ ବିଷକୁ ସିଏ ହରଣ କରୁଛି। ଯେଉଁଠି ଆଜ୍ଞା ଢିପ ସେଠି ଖାଲ ଅଛି, ଯେଉଁଠି ସ୍ୱାମୀ ଅଛି ସେଠି ସ୍ତ୍ରୀ ଅଛି, ଯେଉଁଠି ଦିନ ଅଛି ସେଠି ରାତି ଅଛି, ଯେଉଁଠି କର୍କଶ ଅଛି ସେଇଠି ବନ୍ଧୁର ଅଛି, ଯେଉଁଠି ବିଷ ଅଛି ସେଇଠି ଅମୃତ ଅଛି। ତେଣୁ ଫଣିରାଞ୍ଚ କଣ୍ଠେ ସ୍ୱର୍ଗେ ସ୍ଥିତା ବସତି ବୋଇ ଆଜ୍ଞା, ସ୍ୱର୍ଗପୁରରେ ଦେବତାମାନଙ୍କ ପାଖରେ ଅମୃତ ମଧ୍ୟ ଅଛି। ଆଉ ଭଗବତ ଜନାନାମ, ଯେଉଁ ବ୍ୟକ୍ତି ଭଗବାନଙ୍କର ନାମକୁ ନେଉଥିବ, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବପାପ ପ୍ରମୁଚ୍ୟତେ, ଅର୍ଥାତ୍ ଯେଉଁ ବ୍ୟକ୍ତି ଭଗବାନଙ୍କର ନାମକୁ ବିଷ୍ଣୁଙ୍କ ନାମକୁ ନେଉଥିବ, ତା ମୁଖ ହଉଛି ଅମୃତ ଆଜ୍ଞା, ତା ମୁଖରେ ଅଛି ଅମୃତ। ଆଜି ଆଜ୍ଞା ଦେଖନ୍ତୁ, ଅମୃତ ସମ୍ପର୍କରେ ଆପଣମାନେ ଶୁଣିଲେ, ଆଉ ଅମୃତ ଶିଶିରବନ୍ନି, ଅମୃତ ବାଳଭାସିତା, ଅମୃତ ପ୍ରିୟବତୀ ଭାର୍ଯ୍ୟା, ଅମୃତ ପୁତ୍ର ପଣ୍ଡିତା, ଅମୃତ ଶିଶିରବନ୍ନି। ଶୀତ ଦିନର ଆଜ୍ଞା ନିଆଁଟା ଆମକୁ ଅମୃତ ଭଳିଆ ଲାଗେ, ଦେହ ଥରି ଯାଉଥିବ, ନିଆଁ ପାଖରେ ପଶିଲେ ଟିକେ ଆରାମ ଲାଗେ, ତେଣୁ ଅମୃତ ଶିଶିର ବନ୍ଧୁ। ବାଳକ ବାଳଭାସ, ବାଳକମାନଙ୍କର ଗୁଲୁଗୁଲିଆ କଥାଟା ଆଜ୍ଞା ଅମୃତ ଭଳିଆ ଲାଗେ। ଅମୃତ ପ୍ରିୟବତୀ ଭାର୍ଯ୍ୟା, ସ୍ୱାମୀ ପାଖରେ ତାର ସ୍ତ୍ରୀ ମୁଖରେ ଥାଏ ଅମୃତ, ସ୍ୱାମୀକି ସିଏ ଯେଉଁ ଗୁଲୁଗୁଲିଆ କଥା କୁହେ ସେଥିରେ ମଧ୍ୟ ଅମୃତ ଥାଏ। ଆଉ ଅମୃତ ପୁତ୍ର ପଣ୍ଡିତା, ଦେଖନ୍ତୁ ଆଜ୍ଞା, ଆପଣଙ୍କର ପୁତ୍ର ଯଦି ବିଦ୍ୱାନ ହେଲା, ଯଦି ଜ୍ଞାନର ଭଣ୍ଡାର ହେଲା, ଖ୍ୟାତି ଅର୍ଜନ କଲା, ତାହେଲେ ବାପୁକୁ ସେଟା ଅମୃତ ଭଳିଆ ଲାଗିବ। ହଉ ଆଜ୍ଞା, ଆପଣ ଅମୃତ କେଉଁ କେଉଁ ସ୍ଥାନରେ ଅଛି ଏ ସମ୍ବନ୍ଧରେ ଆପଣ ଶୁଣିଲେ, ଆଗାମୀ ଭିଡ଼ିଓରେ ପୁଣି ଆଜ୍ଞା ଭେଟ ହବ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର ଆଜ୍ଞା।